ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫ୍ରେଣ୍ଡ, ଆଜି ଆମେ 30 ଏପ୍ରିଲ ଥାର୍ଡ ସିଫ୍ଟରେ ଯେତକ ବି ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଆସିଥିଲା ଆମେ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ମଧ୍ୟ ବହୁତ ସାରା ଓଡ଼ିଆ ଗ୍ରାମାର ପିଆଇକ୍ୟୁ କ୍ୱେଶ୍ଚିନ୍ ଡିସ୍କସନ୍ କରିନେଇଛେ। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି, ଏହାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଚେକ୍ କରିନେବେ। ତ ଚାଲନ୍ତୁ ଆଜି ଭିଡ଼ିଓକୁ ଆରମ୍ଭ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଖାଲରେ ପକାଇବା ଏଇ ରୂଢ଼ିର ଅର୍ଥ କ'ଣ? ସମସ୍ତେ ଜାଣିଛନ୍ତି ବିପଦରେ ପକାଇବା। ପ୍ରତିଶୋଧ ନେବା କ'ଣ କରିବା, ଏଇ ରୂଢ଼ିର ଅର୍ଥ କ'ଣ? এইটা ଆପଣମାନେ କମେଣ୍ଟ କରିବେ। ଓକେ, ତାପରେ ଦେଖନ୍ତୁ, ଦେଲା ଏହା ଭିତରୁ କେଉଁଟା ଅଲଗା? ଦେଖନ୍ତୁ, ଆମ୍ବ, କଦଳୀ, କାକୁଡ଼ି ଏସବୁ କ'ଣ? ନାମବାଚକ ବିଶେଷ୍ୟ, ସମସ୍ତେ ଜାଣିଛନ୍ତି। କିନ୍ତୁ କଞ୍ଚା ହେଉଛି ଗୁଣବାଚକ ବିଶେଷ୍ୟ। ଓକେ, ଆଉ ବିଶେଷ୍ୟ ଆମର କେତେ ପ୍ରକାର? 5 ପ୍ରକାର। କ'ଣ କ'ଣ? ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଦେଖନ୍ତୁ, ଏହା ଭିତରୁ କେଉଁଟା ଗୋଟିଏ ଜାତିବାଚକ ବିଶେଷ୍ୟ ନୁହଁ? ଦେଖନ୍ତୁ, ପକ୍ଷୀ, এইটা କୌଣସି ଗୋଟେ ନିର୍ଦ୍ଦିଷ୍ଟ ପକ୍ଷୀକୁ ବୁଝାଉନି, କି ନିର୍ଦ୍ଦିଷ୍ଟ ବାଳକକୁ ବୁଝାଉନି, କି ନିର୍ଦ୍ଦିଷ୍ଟ ଜଙ୍ଗଲକୁ ବୁଝାଉନି। ଇଏ ଗୋଟିଏ ସମୂହକୁ ବୁଝାଉଛି, ମାନେ ପକ୍ଷୀ ସମୂହ, ବାଳକ ସମୂହ, ଜଙ୍ଗଲ ସମୂହ। ବହୁତ ଗୁଡ଼ିଏ ପକ୍ଷୀକୁ ବୁଝାଉଛି, ବହୁତ ଗୁଡ଼ିଏ ବାଳକକୁ ବୁଝାଉଛି, ବହୁତ ଗୁଡ଼ିଏ ଜଙ୍ଗଲକୁ ବୁଝାଉଛି। ତେଣୁ ଏସବୁ ହେଉଛି ଜାତିବାଚକ ବିଶେଷ୍ୟ, କିନ୍ତୁ ସୁନ୍ଦର ହେଉଛି ଗୁଣବାଚକ ବିଶେଷ୍ୟ। ଧ୍ୱନି କ'ଣ? ବହୁତ ସହଜ କ୍ୱେଶ୍ଚିନ୍, ସମସ୍ତେ ଜାଣିଛନ୍ତି। ଧ୍ୱନି ହେଉଛି ଗୋଟେ ସାଉଣ୍ଡ ବା ଅତି ଓଡ଼ିଆରେ କହିଲେ ଶବ୍ଦ। ପରୀକ୍ଷାରେ ପଚାରିଦେବ ବାକ୍ୟ କ'ଣ? କ'ଣ ବାକ୍ୟ? ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ କଲେ ତାକୁ ଆମେ ଭାଷା କହିଥାଉ, ବାକ୍ୟ କହିଥାଉ। ଭାଷା କ'ଣ? ମଣିଷର ମୁଖ ନିଃସୃତ ବାଣୀକୁ ଆମେ ଭାଷା କହିଥାଉ। ତ ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିଥାଉ? ବର୍ଣ୍ଣ କହିଥାଉ। ଯେଉଁ ବିଶେଷଣ ପଦ ବିଶେଷ ପଦର ସଂଖ୍ୟାକୁ ବୁଝାଏ ତାକୁ କ'ଣ କୁହାଯାଏ? ବହୁତ ସହଜ କ୍ୱେଶ୍ଚିନ୍। ଯେହେତୁ ସଂଖ୍ୟାକୁ ବୁଝାଉଛି, ଇଏ ହେଉଛି ସଂଖ୍ୟାବାଚକ ବିଶେଷଣ। ବିଶେଷଣ ଆମର କେତେ ପ୍ରକାର? 8 ପ୍ରକାର। ନାମବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ବିଶେଷ୍ୟର ବିଶେଷଣ, ଗୁଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ଏହିପରି 8 ପ୍ରକାର। ବିଶେଷଣ କାହାକୁ କୁହାଯାଏ? ଯେଉଁଟାକି ବିଶେଷ ପଦର ଏକ୍ସଟ୍ରା ଜିନିଷକୁ ବୁଝାଏ ତାକୁ ଆମେ ବିଶେଷଣ କହୁ, ବା ଯେ ବିଶେଷକୁ ବିଶେଷିତ କରେ ତାକୁ ଆମେ ବିଶେଷଣ କହିଥାଉ। ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଚାକରର ପ୍ରତିଶବ୍ଦ ନୁହଁ? ଦେଖନ୍ତୁ, କଙ୍କର, ତାର ଭୃତ୍ୟ, ଦାସ ଏସବୁ ହେଉଛି ଚାକରର ପ୍ରତିଶବ୍ଦ। କିନ୍ତୁ ପ୍ରଭୁ ହେଉଛି ତାଙ୍କର ବିପରୀତ। ମାନେ ପଚାରିଥାନ୍ତା ଚାକରର ବିପରୀତ ଶବ୍ଦ କେଉଁଟା? ପ୍ରଭୁ ହେବ, ମାଲିକ ହେବ। ତାପରେ ଦେଲା ଏହା ଭିତରୁ କେଉଁଟା ଗୋଟିଏ ମୌଳିକ ଶବ୍ଦ? ସମସ୍ତେ ଜାଣିଛନ୍ତି ମୌଳିକ ଶବ୍ଦ କାହାକୁ କୁହାଯାଏ? ମୂଳ ଧାତୁକୁ ହିଁ ମୌଳିକ ଶବ୍ଦ କୁହାଯାଏ। ଯେମିତିକି ଦେଶ ହେଉଛି ମୌଳିକ ଶବ୍ଦ। କୌରବମାନେ 100 ଭାଇ ଥିଲେ, ଏଥିରେ ବିଶେଷଣ ପଦ କେଉଁଟା? ଦେଖନ୍ତୁ, ଭାଇକି ଏଠି କିଏ ବିଶେଷ କରୁଛି? 100। କେତୋଟି ଭାଇ ଥିଲେ? 100ଟା ଭାଇ ଥିଲେ। 100ଟା ଆମର କ'ଣ? ସଂଖ୍ୟାବାଚକ ବିଶେଷଣ। କାରଣ ଯେଉଁଟା ଗୋଟିଏ ଯିଏକି ବିଶେଷ୍ୟର ବିଶେଷିତ କରୁଛି ସେ ହେଉଛି ବିଶେଷଣ। ତାପରେ ଏଇଟା ଯେହେତୁ ସଂଖ୍ୟା 100ଟା, ତେଣୁ ଏଇଟା ସଂଖ୍ୟାବାଚକ ବିଶେଷଣ। କୁହା, ମୁଣ୍ଡା, କପିଳା ଅର୍ଥ କ'ଣ? ବହୁ ଅବାନ୍ତର କଥା କହିବା। ତାପରେ ଏଠି ଗୋଟେ ଅଛି କଥା ଘାଣ୍ଟି ଦୋଷ ଖୋଜିବା। ଏହି ରୂଢ଼ିର ଅର୍ଥ କ'ଣ? ନା କଣ୍ଟା ବାଡ଼ରେ ଲୁଗ ପକାଇବା। ଓକେ, ଜନ୍ମରୁ ସିଆଣିଆ, ଓଳିଆରୁ ଗଜା, କିଛି ନ ବୁଝି ମୁଖସ୍ଥ କରିବା, ଘୋଷା ବଳଦ।
ତାଙ୍କର ଡ୍ୟାସ୍ ମନୋଭାବ ଯୋଗୁଁ ପାଇବାର ଇଚ୍ଛାଟା ଉଜୁଡ଼ିଗଲା। କ'ଣ? ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା ମାନେ କ'ଣ? ଏକଜିତିଆ, ଦେହ ଲଗା, ଅତି ବିଶ୍ୱାସୀ, ନାଟର ଗୋବର୍ଦ୍ଧନ ମାନେ ଅନର୍ଥର ମୂଳ, ଫଟା କପାଳ କ'ଣ? ମନ୍ଦଭାଗ୍ୟ, ଚିରଯୁତ ଉପକୃତ କ'ଣ ହବ? ଚିର ଉପକୃତ ହବ। ବହୁତ ସହଜ କ୍ୱେଶ୍ଚିନ୍। ଆକର୍ଷଣ ଧାତୁର ଟିକିଏ ଦେଖନ୍ତୁ, ଆକର୍ଷଣଟା ଏମିତି କେମିତି ହେଇଛି? ଆ ଉପସର୍ଗ କ୍ରୁଶ ଧାତୁ ପ୍ଲସ୍ ଅନ୍ନ ହେଲା। ଅନ୍ନ ହେଉଛି ପ୍ରତ୍ୟୟ, ଆ ଉପସର୍ଗ ସହିତ ଆମେ କ୍ରୁଶ ଧାତୁ ମିଶି ଅନ୍ନ ପ୍ରତ୍ୟୟ ଲଗାଇଲେ ଆକର୍ଷଣ ହୋଇଛି। ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ କେଉଁ କ୍ରିୟା କୁହାଯାଏ? ସମୟିକ କ୍ରିୟା। ଏକକ କ୍ରିୟା ଯେ ଗୋଟିଏ କ୍ରିୟା ଥିବ। ଅସମୀପିକା କ୍ରିୟା ଯାହାଦ୍ୱାରା ବାକ୍ୟ ସମାପ୍ତ ହେଉନଥିବ, ଯେମିତିକି ମୁଁ ଯାଉ ଯାଉ ପଡ଼ିଗଲି, ତାକୁ କୁହାଯିବ ଅସମୀପିକ କ୍ରିୟା। ମିଶ୍ର କ୍ରିୟା କ'ଣ? ଏକାଧିକ କ୍ରିୟାର ମିଶ୍ରଣରେ ଯେଉଁ କ୍ରିୟା ଗଠିତ ହୋଇଥାଏ ତାକୁ ମିଶ୍ର କ୍ରିୟା କୁହାଯାଏ। ଯେମିତିକି ମୁଁ କହୁଛି, ଗୋଟେ ଅଛି ପଢ଼ିଲା ହେଲା, ପଢ଼ିଲା ହେଉଛି ଅମିଶ୍ର କ୍ରିୟା, କିନ୍ତୁ ଯଦି ଆମେ ମିଶ୍ର କ୍ରିୟା କରିବା କ'ଣ ହେବ? ପଠନ କଲା। ଏହିପରି ଦୁଇଟି କ୍ରିୟାର ମିଶ୍ରଣରେ। କମ୍ବଳାସନ, କମ୍ବଳାସନ ସନ୍ଧି କେଉଁ ସନ୍ଧି ହେବ? ସ୍ୱର ସନ୍ଧି ହେବ। ସ୍ୱର ସନ୍ଧି କାହାକୁ କୁହାଯାଏ? ଦୁଇଟି ସ୍ୱରବର୍ଣ୍ଣ ମିଳନରେ ଯେଉଁ ସନ୍ଧି ଗଠିତ ହୋଇଥାଏ, ଯେମିତିକି କମ୍ବଳ ଆସନ, କମ୍ବଳାସନ। ବୋଝ ଉପରେ ନଳିତା ବିଡ଼ା, ଏଇ ରୂଢ଼ିର ଅର୍ଥ କ'ଣ? କ'ଣ? ଦୁଃଖ ଉପରେ ଦୁଃଖ। କନିଷ୍ଠର ବିପରୀତ ଶବ୍ଦ କ'ଣ? ଜ୍ୟେଷ୍ଠ। ଏହା ଭିତରୁ କେଉଁଟା ଅଲଗା? ଦେଖନ୍ତୁ, କାମନା, ଅଭିଳାଷ, ବାଞ୍ଛା ଇଏ ହେଉଛି ଇଚ୍ଛାର ପ୍ରତିଶବ୍ଦ, କିନ୍ତୁ ଆହ୍ଲାଦଟା ତାଙ୍କର ପ୍ରତିଶବ୍ଦ ନୁହଁ। ନିରବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିହି ଯୁକ୍ତ ରବ। ସନ୍ଧି ଆମର ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଏଇଟା ହେଉଛି ବିସର୍ଗ ସନ୍ଧି। ଯଦି ପରୀକ୍ଷାରେ ପଚାରିଲା ବିଦ୍ୟାଳୟ, ବିଦ୍ୟାଳୟଟା ହେଉଛି ସ୍ୱର ସନ୍ଧି। ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। ଯୋକ ମୁହଁରେ ଲୁଣ, ଏଇ ରୂଢ଼ିର ଅର୍ଥ କ'ଣ? କ'ଣ? ଅହଙ୍କାର ଭାଙ୍ଗିବା। ସ୍ମରଣ ବିପରୀତ କ'ଣ ହେବ? ବିସ୍ମରଣ ହେବ। ସୁଗମ, ଏଠାରେ ସୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଦେଖନ୍ତୁ, ଉପସର୍ଗରୁ ପରୀକ୍ଷାରେ ଦୁଇଟି କ୍ୱେଶ୍ଚିନ୍ ଆସୁଛି, ତେଣୁ ଆପଣମାନେ ଦଶମ ବହିରେ ଯେଉଁ ଉପସର୍ଗ ଅଛି ତାକୁ ଟିକେ ଭଲସେ ପଢ଼ିଦେବେ। ଓକେ, ତ କେଉଁ ଅର୍ଥରେ ହେବ ନା ଅନାୟାସ। ଚ ବର୍ଗର ଅନ୍ୟ ନାମ କ'ଣ? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆମର ବ୍ୟଞ୍ଜନ ବର୍ଣ୍ଣ ଦୁଇ ପ୍ରକାର, ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ 5 ପ୍ରକାର। କ'ଣ କ'ଣ? ନା କ, ଚ, ଟ, ତ, ପ। ଚ ବର୍ଗ ଦେଖନ୍ତୁ, କ ବର୍ଗଟା ହେଉଛି କଣ୍ଠୀୟ ବର୍ଣ୍ଣ, ତ ବର୍ଗଟା ହେଉଛି ତାଲବ୍ୟ ବର୍ଣ୍ଣ, ଟ ବର୍ଗଟା ହେଉଛି ମୂର୍ଧନ୍ୟ ବର୍ଣ୍ଣ। ଓକେ, ତ ଦେଖନ୍ତୁ ଏଠି ଚ ବର୍ଗ ଦେଇଛି, ତେଣୁ ତାଲବ୍ୟ ବର୍ଣ୍ଣ ହେଇଥାନ୍ତା, କିନ୍ତୁ ଏଠି ଭୁଲ ଆନ୍ସର ଦେଇଛି, ସମସ୍ତଙ୍କୁ ମାର୍କ ମିଳିଯାଇଥିବ। ଖେଳ, ଖେଳର ନାମଧାତୁ କ'ଣ? ନାମଧାତୁ କ୍ରିୟା କ'ଣ? ବିଶେଷ୍ୟ ଓ ବିଶେଷଣକୁ ନେଇ ଯେଉଁ କ୍ରିୟା ଗଠିତ ହୁଏ ତାକୁ ନାମଧାତୁ କ୍ରିୟା କୁହାଯାଏ। ଖେଳ ଗୋଟେ ହେଉଛି ବିଶେଷ୍ୟ, ଇବା ପ୍ରତ୍ୟୟ ଲଗେଇବା, ଖେଳାଇବା, ସେଥିପାଇଁ ଏଟା ହେଲା। ଘୃଣାର ବିପରୀତ ଶବ୍ଦ କ'ଣ? ସ୍ନେହ। ତାପରେ ଏହା ଭିତରୁ କେଉଁଟା ଅଲଗା? ବେସରକାରୀ, ବେହିସାବ, ବେଢଙ୍ଗ, ଇଏ ହେଉଛି ସବୁ ସ୍ୱର ସନ୍ଧି ହେଲା। এইটা বেষ্টনটা ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ବେ ହ ଦୁସ ସନ ହେଲା, ବେଷ୍ଟନ। ତ ଫ୍ରେଣ୍ଡ, ଇଏ ଥିଲା 30 ଏପ୍ରିଲ ଥାର୍ଡ଼ ସିଫ୍ଟରେ ଯେତକ ବି ଆମର ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଆସିଥିଲା ଆମେ ଡିଟେଲ୍ସରେ ଡିସ୍କସନ୍ କଲେ। ଭାବୁଛି ସମସ୍ତଙ୍କର 25ରୁ ତ 23+ ରହିଥିବ। କେତେ କ'ଣ ରହିଲା ଜରୁର କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗୁଛି ଜରୁର ଗୋଟେ ଲାଇକ୍ କରିଦେବେ। ଆଗକୁ ଏପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।